ନଡ଼ିଆ ଆଇସ୍କ୍ରିମ୍। ଏଇଟା କେବଳ ଆଇସ୍କ୍ରିମ୍ ନୁହେଁ, ଏଇଟା ପିଲାଦିନର ଗୋଟେ ଅଭୁଲା ସ୍ମୃତି, ଯୋଉଥିରେ କି ବହୁତ ସ୍ମୃତି ଆଉ ଅନୁଭୂତି ଯୋଡ଼ି ହେଇ ରହିଛି। ଖରା ଦିନ ସାରା ଆମେ ଅପେକ୍ଷା କରି ବସିଥାଉ କେତେବେଳେ ଆଇସ୍କ୍ରିମ୍ ବିକା ଆସିବ, ଆମେ ଏଇ ଆଇସ୍କ୍ରିମ୍ଟା ଖାଇବୁ। ତ ମୁଁ ଆଜି ଘରେ ସେଇଟା ବନେଇବାକୁ ଚେଷ୍ଟା କରିଛି ଆଉ ପିଲାଦିନର ବହୁତ ସାରା ସ୍ମୃତି ମନେ ପକେଇବାକୁ ଚେଷ୍ଟା କରିଛି। ମୁଁ ଏଥିରେ କ୍ଷୀର ନେଇଛି ଆଉ ଟିକେ କ୍ରିମି ଟେକ୍ସଚର ଆଣିବା ପାଇଁ ସେଥିରେ ମୁଁ ହାଫ୍ କପ୍ ଅମୁଲ ପକେଇ ଦେଇଛି, ଆଉ ନଡ଼ିଆ କରିକି ରଖିଥିଲି ସେଇଟାକୁ ହାଫ୍ କପ୍ ପକେଇ ଦେଇଛି, ଆଉ ବିସ୍କିଟକୁ ଗୁଣ୍ଡ କରିକି ପକେଇ ଦେଇଛି। ଏଇଟା ଅପସନାଲ, କିନ୍ତୁ ମୋର ଯେତିକି ମନେ ଅଛି ପିଲାବେଳେ ସେଥିରେ ବିସ୍କିଟ ବି ପକେଇଥାନ୍ତି। ମୁଁ ସେଥିରେ ବିସ୍କିଟ 4ଟା ଖଣ୍ଡେ ଗୁଣ୍ଡ କରିକି ପୁରା ପକେଇ ଦେଇଛି, ଆଉ କିଛି ଗୁଜୁରାତି ଗୁଣ୍ଡ ପକେଇଛି ଭଲ ଫ୍ଲେଭର ଆସିବା ପାଇଁ, ଆଉ ଚିନି 1/3 କପ୍ ପକେଇଛି। ଆପଣ ଚାହିଁଲେ ଗୁଡ଼ ପକେଇ ପାରିବେ, କିନ୍ତୁ ତାର କଲରଟା ଟିକେ ଚେଞ୍ଜ ହେଇଯିବ ଆଉ ହ୍ୱାଇଟ୍ କଲର ଦେଖାଯିବନି। ତ ଏଇଟାକୁ ସବୁ ପକେଇକି ଭଲସେ ଗୋଳେଇକି ତାକୁ ମୁଁ ଆଇସ୍କ୍ରିମ୍ ମୋଲ୍ଡରେ ପକେଇ ଦେଇଛି। 5-6 ଘଣ୍ଟା କିମ୍ବା ଓଭରନାଇଟ୍ ଆପଣ ତାକୁ ରଖିପାରିବେ। ମୁଁ ଆକୁ ଓଭରନାଇଟ୍ ରଖିଦେଇଥିଲି, ତ ଏଇଟା ବଢିଆ ସେ ବସି ଯାଇଛି ଆଉ ପୁରା ପରଫେକ୍ଟ ଆଇସ୍କ୍ରିମ୍ ହେଇଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଆକୁ ଖାଇକି ପୁରା ପିଲା ଦିନର କଥା ମନେ ପଡିଗଲା। ଏବେ ତ ଏଇ ଆଇସ୍କ୍ରିମ୍ ମିଳୁନି ମାର୍କେଟରେ, ମୁଁ ତ କାହିଁ ଦେଖୁନି। ଆପଣ ଗୋଟେ ସିଓର ବନେଇ ଖାଆନ୍ତୁ ଆଉ ପିଲାଦିନକୁ ମନେ ପକାନ୍ତୁ।